ଆଖିରୁ ଲୁହ ଝରାଇ କାନ୍ଦୁଛନ୍ତି ଗୁଡୁ। ମୁଁ ବାହା ହୋଇ ବହୁତ ବଡ଼ ଭୁଲ କରିଦେଲି। ସ୍ତ୍ରୀ ପାଇଁ ହୁଏତ ମୋ ମା ଆଜି ମୋ ପାଖରେ ନାହିଁ। କାନ୍ଦି କାନ୍ଦି ଏତେ ଦିନର ହୃଦୟର ବେଦନା ଆଜି ସମସ୍ତଙ୍କ ସାମ୍ନାରେ ବଖାଣିଛନ୍ତି ଗୁଡୁ। ଗୁଡୁଙ୍କ ଆଖିରୁ ଝରୁଛି ଲୁହ। ସେ ନିଜ ମନ ଭିତରେ ଥିବା କୋହକୁ ଆଜି ସମସ୍ତଙ୍କ ସାମ୍ନାରେ ବଖାଣିଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ କମେଡ଼ିଆନ୍ ଗୁଡୁଙ୍କୁ ବେଶ ଭଲ ଭାବରେ ଜାଣିଥିବେ। ତାଙ୍କ ଜୀବନରେ କିଛି ଏମିତି ଘଟଣା ଘଟିଯାଇଛି, ଯେଉଁ ଘଟଣାକୁ ସେ ମନେ ପକାଇ ଆଜି କାନ୍ଦୁଛନ୍ତି। ପ୍ରକୃତରେ ତାଙ୍କ ସ୍ତ୍ରୀ ଏମିତି ତାଙ୍କ ସହ କ'ଣ କଲେ? ଦର୍ଶକ ବନ୍ଧୁ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ପାଖାପାଖି ଏକ ବର୍ଷ ହେବ ଗୁଡୁ ଏବଂ ତାଙ୍କ ସ୍ତ୍ରୀ ପରସ୍ପର ଠାରୁ ଅଲଗା ହୋଇଯାଇଛନ୍ତି। ଗୁଡୁ 2021 ମସିହା 26 ତାରିଖରେ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ବାହାଘରକୁ ମାତ୍ର କିଛି ଦିନ ପୁରିଥିଲା ହିଁ ସ୍ତ୍ରୀ ଆଉ ମା ଦୁଇ ଜଣ ଗୁଡୁଙ୍କୁ ଛାଡ଼ି ଚାଲି ଯାଇଛନ୍ତି। ପ୍ରଥମେ ମାଙ୍କର ମୃତ୍ୟୁ ଘଟିଲା ଆଉ ତାପରେ ସ୍ତ୍ରୀ ଗୁଡୁଙ୍କଠୁ ଦୂରେଇ ଯିବା ଗୁଡୁଙ୍କୁ ପୁରା ଏକା କରିଦେଇଛି। ଆଉ ଯେତେବେଳେ ଏ ସମ୍ପର୍କରେ ଦୀର୍ଘ ଦିନ ପରେ ଗୁଡୁଙ୍କୁ ଏ ସମ୍ପର୍କରେ ପଚରା ଯାଇଥିଲା, ଗୁଡୁ ସବୁ ଅତୀତର ଘଟଣାକୁ ବଖାଣିଛନ୍ତି। ପ୍ରକୃତରେ ଏମିତି ତାଙ୍କ ସହ କ'ଣ ଘଟିଲା? କାହିଁକି ସେ ଏମିତି ପରିସ୍ଥିତି ଗତି କଲେ? ଗୁଡୁ ଯାହାକୁ ଭଲ ପାଇ ବିବାହ କରିଥିଲେ, ଯାହାକୁ ସେ ନିଜ ଭଲ ପାଇବା ଦେଇଥିଲେ, ଯାହାକୁ ସେ ତାଙ୍କର ପ୍ରଥମ ପ୍ରେମ କରିଥିଲେ, ସେ ଆଜି ତାଙ୍କୁ ବିବାହ କରି ପୁଣି ତାଙ୍କୁ ଛାଡ଼ି ଏକା କରି ଚାଲିଯାଇଛି। ସେଇଟା ପୁଣି ଯେତେବେଳେ ତାଙ୍କ ମା ତାଙ୍କୁ ଛାଡ଼ି ଚାଲି ଯାଇଥିଲା। ମା ଛାଡ଼ିବାର ଠିକ୍ କିଛି ଦିନ ପରେ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ଚାଲିଯାଇଛି। ସମସ୍ତଙ୍କର ପ୍ରଶ୍ନ ଉଠୁଛି କି ହଠାତ୍ ଏମିତି ତାଙ୍କର ପର୍ସନାଲ ଲାଇଫରେ କ'ଣ ଘଟିଲା ଯେ ସ୍ତ୍ରୀ ତାଙ୍କୁ ଛାଡ଼ି ଚାଲିଯିବାକୁ ବାଧ୍ୟ ହେଲା? ଦର୍ଶକ ବନ୍ଧୁ, ଗୁଡୁ ଆଜି ନିଜ ଇଣ୍ଟରଭ୍ୟୁରେ ମୁହଁ ଖୋଲି ସବୁ କିଛି ବଖାଣିଛନ୍ତି। ତାଙ୍କ ବାହାଘର ପରେ ସବୁ କିଛି ଠିକ୍ ଥିଲା। ସେ ପ୍ରିୟଙ୍କାଙ୍କୁ ଭଲ ପାଇ ବିବାହ କରିଥିଲେ। ପ୍ରଥମେ କୋର୍ଟରେ ବିବାହ କରିଥିଲେ ଆଉ ଓଡ଼ିଆ ଘରର ରୀତିନୀତି ଅନୁସାରେ ପରବର୍ତ୍ତୀ ସମୟରେ ବାହାଘର ସରିଥିଲା। ଆଉ ବାହାଘର ପରେ ସବୁ କିଛି ଠିକ୍ ଥିଲା। ଆଉ ବାହାଘରର ମାତ୍ର କିଛି ମାସ ପରେ ସବୁ କିଛି ଭାଙ୍ଗିରୁଜି ଚୁରମାର ହୋଇଗଲା। ମା ମୋତେ ଛାଡ଼ି ଚାଲିଗଲା। ପିଲାଟି ବେଳରୁ ମୋ ମା ହିଁ ମୋର ସାହାରା ଥିଲା। ଆଉ ମା ଛାଡ଼ି ଚାଲିଯିବା ପରେ ମୁଁ ଭାବିଥିଲି ସ୍ତ୍ରୀ ହିଁ ମୋର ସାହାରା ବନିବ। ହେଲେ ସେମିତି କିଛି ହୋଇନଥିଲା। ତାର ପୁରାପୁରି ଓଲଟା ହୋଇଥିଲା। ସ୍ତ୍ରୀର ମୁଁ ସାହାରା ବନିଥିଲି, ହେଲେ ପରବର୍ତ୍ତୀ ସମୟରେ ସିଏ ବି ମୋତେ ଛାଡ଼ି ଚାଲିଗଲା। ମୁଁ କାହାକୁ ଦୋଷ ଦେଉନି। ମୁଁ ଭାବୁଛି ସେ ତା ଲାଇଫରେ ବେଶ ଖୁସିରେ ଥିବ ଆଉ ସେ ବହୁତ ଆଗକୁ ଯାଉ। ମୁଁ ତାକୁ ଭଲ ପାଇଥିଲି ସତ, ଆଉ ମୋର ସେଇଟା ପ୍ରଥମ ଭଲ ପାଇବା ଥିଲା। ମୁଁ ଲାଇଫରେ କେବେ ବି ବାହା ହେବିନି ଆଉ ଏଇଟା ବି ସ୍ୱୀକାର କରୁଛି କି ମୁଁ ବାହା ହୋଇ ବହୁତ ବଡ଼ ଭୁଲ କରିଦେଇଛି। ଏମିତି କିଛି ନିଜ ହୃଦୟର ବେଦନାକୁ ଗଣମାଧ୍ୟମ ସାମ୍ନାରେ ଆଜି ବଖାଣିଛନ୍ତି ଗୁଡୁ।